ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେବ କିଏ ଗାଧେଇଲା କିଏ ବସିଲା ଖାସ କରି ଆମ ଘରର ପ୍ରତି ତାର ଭାରି ଲୋଭ। ନିରୀହ ଝିଅମାନଙ୍କର ନଗ୍ନ ଶରୀର ଲୁଚି ଲୁଚି ଦେଖୁଥିବା ଦୁର୍ବୃତ୍ତଙ୍କୁ ବିରୋଧ କରି ମାଡ଼ ଖାଇ ଫାଣ୍ଡିର ଦ୍ୱାରସ୍ଥ ହେଲେ ଛଅ ଜଣ ଝିଅ ସହିତ ଅସହାୟ ବିଧବା ମହିଳା। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ସାନ ମାଣିତିଆ ପଞ୍ଚାୟତର ବସୁପୁର ଗ୍ରାମର ସୁଲୋଚନା ମଲ୍ଲିକ 4 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇ ସାତ ସାତଟି ଝିଅକୁ ନେଇ ଦୁଃଖ କଷ୍ଟରେ ଚଳନ୍ତି। 2 ଝିଅଙ୍କୁ ବାହା କରିବା ପରେ 5ଟି ଝିଅର ବୋଝ ସୁଲୋଚନାଙ୍କ ମୁଣ୍ଡରେ। ଝିଅମାନେ କେତେବେଳେ ଶୌଚ ହେବେ କେତେବେଳେ ଗାଧୋଇବେ ଏ ସବୁର ଖବର ରଖନ୍ତି ସୁଲୋଚନାଙ୍କ ପଡ଼ୋଶୀ କାଳନ୍ଦୀ ମଲ୍ଲିକଙ୍କ ବଡ଼ ଝିଅର ପୁଅ ଲକି ମଲ୍ଲିକ। ଲକିର ନିଜ ଘର ମହାକାଳପଡ଼ା ଅଞ୍ଚଳରେ, ତେବେ ସେ ଦୀର୍ଘ ଦିନ ହେଲା ମାମୁଁ ଘରେ ରହୁଥିଲା। ପଡ଼ୋଶୀ ସୁଲୋଚନାଙ୍କ ଝିଅମାନଙ୍କୁ ଟାର୍ଗେଟ କରି ତାଙ୍କର ନଗ୍ନ ଶରୀର ଦେଖିବା ପାଇଁ ବ୍ୟାକୁଳ ହୋଇ ବିଭିନ୍ନ ସମୟରେ ବିଭିନ୍ନ ଜାଗା ତଥା ଶୌଚ ହେବା ସ୍ଥାନ, ଗାଧୁଆ ଘର ଓ ଘର ଭିତରେ ପୋଷାକ ବଦଳାଇବା ସମୟରେ ଲୁଚି ଲୁଚିକା ଝିଅମାନଙ୍କୁ ଦେଖି ମଜା ନେଉଥିଲା। ଏ ସମ୍ପର୍କରେ ସୁଲୋଚନା ସବୁ ଜାଣି ଚୁପ୍ ରୁହନ୍ତି, କାରଣ ଲକିର ମାମୁଘର ଲୋକ ଲକି ଓ ତାର ମଉସା ନନ୍ଦୁ ମଲ୍ଲିକ ହେଉଛନ୍ତି ଶ୍ୱଶୁର ଘରର ଘର ଜ୍ୱାଇଁ। ଟିକିଏ କଥାରେ କତା କୁରାଡ଼ି ଧରି ଲୋକଙ୍କୁ ଡରାନ୍ତି, ଏକଥା ଆମେ କହୁନୁ କହୁଛନ୍ତି ଖୁଦ୍ ସୁଲୋଚନା ମଲ୍ଲିକ। ଘର ବସପୁର ନାଁ ସୁଲୋଚନା ମଲ୍ଲିକ। ଚୁତ ଗୋଲଟ ଫାଣ୍ଡିକି ଆସିଛି ନ୍ୟାୟ ପାଇଁ, ନ୍ୟାୟ ପାଇଁ କ'ଣ ନା ଘର ପାଖର ପଡ଼ୋଶ, ତାର ଗୋଟେ ନାତି ଅନନ୍ତ ମଲ୍ଲିକ, ତାର ନାତି ଝିଅର ପୁଅ ନାତି, ତା ନାଁ ହେଉଛି ଲକି ମଲ୍ଲିକ, ତା ଘର ମହାକାଳପଡ଼ା, ସେ ତା ମାମୁଁ ଘରେ ଥିଲା। ସେ ବାର ବାର ଏମିତି ଝଲକାରେ ଲାଟ୍ରିନ୍ରେ ବାଥରୁମ୍ରେ ଏମିତି ଅନାହାନି କରେ, ମୁଁ ସବୁ ଜାଣେ ଶୁଣେ ତାକୁ, ଆଉ ତାଙ୍କ ଡରେ ମୁଁ କିଛି କହେ ନା। କଥା କଥାକେ କଥା କୁରାଡ଼ି ଧରି ତା ସ୍ତ୍ରୀ ପୁରୁଷ ତାଙ୍କର ଫ୍ୟାମିଲି 20-30 ସେ ମାରଧର କରନ୍ତି, ଗାଳି ଗୁଳଜ କରନ୍ତି ବୋଲି ମୁଁ ଡରିକି କହେ ନା। କାଲି ବାଧ୍ୟ ହୋଇକି କହିଲି, କହିବାର ସତ୍ତ୍ୱେ ତା ଅଜା ଯେ ତାକୁ ତା ନାତିକି ଧମକାଧମି କରିଛି, ଚପଲ ବି ଦୁଇପାରେ ବାଡ଼େଇଛି, ତା ଆଇ କହିଲା ଯେ ମୁଁ ତାକୁ ବାଡ଼େଇବି, ମୋ ନାତିକି ଯଦି ଆମେ ଆଇଲୁ ତୋ ଝିଅକୁ ରେପ୍ କରିଛି, ତତେ ରେପ୍ କରିଛି, ଆମେ ଅଶ୍ଳୀଳ ଭାଷାରେ କହିଲା, ଆଉ ମୁଁ ମୋ ନାତି ଚପଲ ପାର ଖାଇ ମୁଁ ତତେ ବାଡ଼େଇବି। ମୁଁ କହିଲି ମୋତେ କାଇଁ ବାଡ଼େଇବି, ତୋ ଝିଅ ଯେବେ ହେଇଥାନ୍ତା ତୋ ନାତୁଣୀ ଯେଥାନ୍ତା ମୋ ଜାଗାରେ, ତୁ କ'ଣ କହିନାହାନ୍ତୁ, କହିବା ସତ୍ତ୍ୱେ ତାର ମୋର ପାଟିଗୋଳ ହେବାରୁ ମୁଁ କହିକି ପଳେଇ ଆସିଥିଲି, ପଛୁ ଆମ ଚୁଟି ଧରି ପଡ଼ିଗଲା ରାସ୍ତାରେ, ଧରିକି ଘୋଷା 2-3 ଜଣ ଅନିଆ ତା ଜ୍ୱାଇଁ ଆଉ ବାକି ତା ସ୍ତ୍ରୀ 3 ଜଣ ଧରିକି ମାରିଛନ୍ତି, ଝିଅ ଗାଜିବାରୁ ସେଠି ତାଙ୍କ ପରିବାର ସବୁ ଉଠିଯାଇଛନ୍ତି। ତେବେ ଘଟଣାଟି ଅସହ୍ୟ ହେବାରୁ ଲକିର ସାନ୍ତା ମା ବାସନ୍ତୀ ମଲ୍ଲିକଙ୍କ ଆଗରେ ଫେରାଦ ହେବାରୁ କ'ଣ ଘଟିଥିଲା ଘଟଣା ତାହା ଫାଣ୍ଡିର ଦ୍ୱାରସ୍ଥ ହୋଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ସୁଲୋଚନା। ପ୍ରକାଶ ଥାଉ କି ନନ୍ଦୁ ମଲ୍ଲିକ ଶ୍ୱଶୁର ଘରେ ରହୁଥିବା ବେଳେ ଲକିକୁ ଆକଟ ନ କରି ମଉସା ପୁତ୍ର ମିଶି କିଭଳି କାଣ୍ଡ ଘଟାଇଥିଲେ ତାହା ମଧ୍ୟ ପ୍ରକାଶ କରିଛନ୍ତି ଖୁଦ୍ ଅସହାୟ ସୁଲୋଚନାଙ୍କ ଝିଅ। ଆଜ୍ଞା, ମୋ ନାଁ ଅପରାଜିତା ମଲ୍ଲିକ, ଘର ବସପୁର। ଆଜ୍ଞା, ଆମ ଘରର ଘର ପାଖର ଜଣେ ପୁରୁଷ ପୁଅ, ସେ 22 ବର୍ଷର ପୁଅ ଲକି ମଲ୍ଲିକ, ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେବ କିଏ ଗାଧେଇଲା କିଏ ବସିଲା, ଖାସ କରି ଆମ ଘରର ପ୍ରତି ତାର ଭାରି ଲୋଭ, ଯେଉଁଟାକି ସିଏ ସବୁବେଳେ ଆମେ ବାଥରୁମ୍ରେ ଗାଧେଇଲେ ସେ ଦେଖିବ ବଳିକି, ଆମେ ତାକୁ ଦେଖିଛୁ ମଧ୍ୟ ଦେଖିଛୁ, ଆମେ ଡକାଡକି କରିବାରୁ ଆମେ ଡକାଡକି କରିବା ସେ ଦୌଡ଼ି ଯାଇ ପଳେଇଛୁ। ଆମେ ଜାଣିଛୁ ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ମାଡ଼ଗୋଳ କରନ୍ତି, ସେଥିପାଇଁ ଆମେ ଚୁପ୍ ରହୁ। ଏଇ ଗତ ମଙ୍ଗଳବାର ଦିନ କ'ଣ ହେଲା, ସେଦିନ ଆମର ମୁଁ ତାକୁ ଦେଖିଛି ମଧ୍ୟ, ମୋ ପାଖରେ ଗୋଟେ ଭିଡ଼ିଓ ବି ମୁଁ ବନେଇଛି ତାର, ଯେଉଁଟାକି ସେ କ୍ଲିଅର୍ ଆସୁନି ବୋଲି ଆମେ ଟିକେ ରହିଛୁ, ଭିଡ଼ିଓ ବନେଇଛି ତାର ମାନେ ଗଳିକି ଦେଖିବାର। ଗତକାଲି କ'ଣ ହେଲା, ସେ ପୁରା ଆସିକି ଆମ ଝିଅ ଡ୍ରେସ୍ ଚେଞ୍ଜ କରୁଛି, ଘରେ ସେ ଯାଇଥିଲା ଜୁତିଆ ଭାର ଦେବାକୁ, ଆସିକି ତା ଗରମରେ ଯେ ଡ୍ରେସ୍ ଚେଞ୍ଜ କରୁଛି, କବାଟ ବନ୍ଦ କରୁଛି, ମାତ୍ର ଝରକାଟା ଦେଇପାରିନି, ତାପରେ ସେ ଝରକାକୁ ଗଳିକି ଅନେଇଛି। ଇଏ ଦେଖିବାରୁ ତାକୁ ଡାକି କହିଲା, ଏଇ କହିବାରୁ ସେ ବାହାରକୁ ଆସିଲା, ପଦାକୁ ବାହାରି ଆସିଲା, ଇଏ ଯେଉଁଠୁ ପଦାକୁ ଗଲା ଦାଣ୍ଡକୁ, ଦାଣ୍ଡକୁ ଗଲା ଭିତରେ କ'ଣ ହେଲା, ତାକୁ ପଚରା ପଚରି ଗଲା, ତୋର କ'ଣ ମାଆ ବୋଉ ନାହାନ୍ତି, ତୁ କାହିଁକି ଅଳିକି ନେଉଛୁ, ଥରୁ ଥରୁ ଏମିତି କରୁଛୁ, କହିବାର ତା ଆଇ ସେଠୁ ବାହାରି ଆସିଲା, ଅନିଲା କ'ଣ ହେଲା ସେଇଠୁ, ସେ ଛୋଟ ପିଲାଟା ସେ କ'ଣ ଜାଣିଛି, ସେ କ'ଣ ଦେଖିଛି, ସେ ତା ଛାତକୁ ଯାଇଛି ବୁଲିବାକୁ, ଏମିତି ସବୁ କହିବାରୁ ସେ କ'ଣ ରେପ୍ କରି ପକାଉଛି ନା କ'ଣ। ସେ ଯେତେବେଳେ କହିଲା, ମୋ ମମି କହିଲା ଯଦି ତୋ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ, ତୋ ଝିଅ ଯଦି ମୋ ପୁଅ ନେଇଥାନ୍ତା, କହିବାରୁ ସେଇଠୁ ଏକ ପଦା ମୋ ମମିଙ୍କର ତାଙ୍କ ଟିକେ ଯୁକ୍ତିତର୍କ ହେବା ଭିତରେ ସେ ସେଇଠୁ ଚୁଟିକି ଧରିକି ମୋ ମମି ପଛୁଆ ମୋ ମମି ଚୁଟି ଧରିକି ପୁରା ତଳେ ପକାଇଦେଲେ, ପକେଇ ଗୋଇଠା ବିଦା ମାରିଲେ। ଆଉ ସେ ମାରିଲା ଭିତରେ ମୋ ଭଉଣୀ ଆଉ ଜଣେ ସିଏ ଯାଇକି ପ୍ରେଗନେଣ୍ଟ ସେ ଅଛି, ସିଏ ଯାଇକି ମମିକୁ ଉଠାଉଠି କରିବାରୁ ସିଏ ଯେମିତି ଉଠାଉଠି କରେ ତାକୁ ପୁରା ମାରିକି ଏନ୍ଜୟ କରିଦେଇଛନ୍ତି, ତାକୁ ପୁରା ମୁହଁ ଫୁହଁ ଫଟେଇ ଦେଇଛନ୍ତି, ତା ପେଟରେ ଗୋଇଠା ବିଧା ମାରିଛନ୍ତି, ତା ପେଟ ବି ବହୁତ ଯନ୍ତ୍ରଣା ହେଉଛି। ତାକୁ ଧରାଧରି କଲେ, ମୋ ଭଉଣୀମାନେ ସବୁ ଆସିଲାକୁ ସେମାନଙ୍କୁ ପୁଣି ମରାଧରା କରିଛନ୍ତି। ଗୋଟେ ଭଉଣୀ କଲେଜରୁ ଆସି ପହଞ୍ଚିଛି, ସେ କଲେଜ ଡ୍ରେସ୍ରେ ମଧ୍ୟ ତାକୁ ହଗୁରା ମଳିକ ପ୍ରଫୁଲ୍ଲ ମଳିକ ସିଏ ପୁରା ତାକୁ ଝିକିକି ପୁରା ତା ଚୁନି ପୁଣି ବି ଚିରି ଦେଇଛି, ତା ଯେଉଁ ପିନ୍ ମାରିକି ଯାଇଥିଲା କଲେଜ ନା, କଲେଜ ଡ୍ରେସ୍ ଦେଇଛି, ତା ଗୋଟେ ଘଣ୍ଟା ବି ତାକୁ ମୁଁ କହୁଛି ଗୋଟେ ଘଣ୍ଟା ବି ତା'ର ପୁରା ଭାଙ୍ଗିକି ନେଇଗଲେ।
ସେ ଘଣ୍ଟା ପାଖରେ ଫାଣ୍ଡି ଅଧିକାରୀ ମୁଁ କାଲି ସାଙ୍ଗେ ସାଙ୍ଗେ ସେଇ ଅବସ୍ଥା ପୁରା ଖରାପ ଅବସ୍ଥାରେ ଆସିକି ପହଞ୍ଚିଲି। ଫାଣ୍ଡି ଅଫିସର ମୋତେ କହିଲେ କି ତୁମେ ଯାଅ ଖାଇ ପିଇକି ରୁହ, ଆମେ ଯାଇ ପହଞ୍ଚିବୁ। ଆମେ କହିଲୁ ସାର୍ ଏଇ ଅବସ୍ଥାରେ ମୁଁ କେମିତି ଖାଇ ପିଇକି ରହିବୁ, ଆମେ ସମସ୍ତେ ମାଡ଼ ଖାଇଛୁ, ଆମ ପରିବାର ସମସ୍ତେ। ସେଠି କାନ୍ଦି କହିବାରୁ ତୁମେ ଅପେକ୍ଷା କର, ତୁମେ ଯାଇ ପହଞ୍ଚ, ତୁମେ ଯାଇ ଘରରୁ ଆମେ 4 ପହଞ୍ଚିବୁ। 4 ଅପେକ୍ଷା କଲୁ, ଆସିଲେନି। ତୁମେ ଭଉଣୀକି ନେଇକି ଗଲି ମୁଁ ହସ୍ପିଟାଲ, ମୋର ଭାଇ ଫାଇ ତ କେହି ନାହାନ୍ତି, ମୁଁ ନେଇଗଲି ହସ୍ପିଟାଲ। ସେଠୁ ପ୍ରେସ୍କ୍ରିପ୍ସନ୍ ଆଣିକି ଦାଖଲ କଲି ସନ୍ଧ୍ୟାରେ ଫାଣ୍ଡିରେ। କଲାପରେ ସେ କହିଲେ ତୁମେ ଯାଅ, କିଛି ହେବନି, ଆମେ ଅଛୁ। ସେମାନେ ବି ଆସିଥିଲେ, ଯଦି କିଛି ଅସୁବିଧା କ'ଣ ହେଲା ସେ ଆସିକି ଆମ ପାଖରେ ତୁମେ ଫୋନ୍, ମୋତେ ଫୋନ୍ ନମ୍ବର ଦେଲେ, ଫୋନ୍ କରି ତୁମେ ଜଣେଇବ, ଏମିତି କହିବାରୁ ତା'ପରେ ଆମେ ଗଲାବେଳକୁ ସେଠି ସେମିତି ଜଗିଛନ୍ତି, ଝଗଡ଼ା ପାଟି, ଦେଖା ସେଖା କହିବା, ଭାଷା ଅଭାଷା ପୁରା ସଦାସୁଦି, ଘର ଚାରିପିଠି ପୁରା କଥାପଥରେ ବୁଲେ। ଆମ ଘର ଚାରିପଟେ ଦାଣ୍ଡ ଫାଟ ସେମିତି ବୁଲେ, ଆମେ ଭୟରେ ଘର ଭିତରେ ରହିଲୁ। ସକାଳ ପାଇଲାରୁ କିଛି ବି ନାହିଁ, ମୁଁ ପୁଣି ସେଠୁ ଆସିକି ଫାଣ୍ଡରେ ଦେଖା କଲି। ସେ କହିଲେ ଯାଅ ଥାନାକୁ ଯାଅ, ବାବୁଙ୍କୁ ଦେଖା କର। ମୁଁ ବାବୁଙ୍କୁ ଯାଇ ଦେଖା କଲି, ଦେଖା କଲା। ଏପରି ଏକ ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଅସହାୟ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।